ବିଦ୍ୟାଳୟରେ ଖେଳ ପଡ଼ିଆ ପାଲଟିଛି ଚାଷଭୂମି। ନିମାପଡ଼ା ଛାତ୍ରଛାତ୍ରୀମାନେ ଖେଳକୁଦ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ଖେଳ ପଡ଼ିଆକୁ କାହା ପରାମର୍ଶରେ ଚାଷ କରାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ତରଫରୁ ବିଦ୍ୟାଳୟଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବିଭିନ୍ନ ପ୍ରକାରର ପାର୍କ, ପିଲା ଖେଳ ଛୁଟି ସମୟରେ ଖେଳିବା ପାଇଁ ଖେଳ ପଡ଼ିଆ, ଫୁଲ ବଗିଚା, ପିଲା ଖେଳିବା ପାଇଁ ଖେଳ ସରଞ୍ଜାମ କରୁଥିବା ବେଳେ ଏଠାରେ ତାହାର ଓଲଟା ପ୍ରତି ଛବି ଦେଖିବାକୁ ମିଳୁଛି। ବଡ଼ ଦୁଃଖର କଥା, ସ୍କୁଲରେ ଥିବା ଖେଳ ପଡ଼ିଆକୁ ଯଦି ହଳଦୀ ଓ ସାରୁ ଚାଷ କରାଯାଏ, ତେବେ ଖେଳ ଛୁଟି ସମୟରେ ଖେଳିବେ କେମିତି? ତେବେ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟ ଭିତରେ ହେଉଥିବା ହଳଦୀ ଚାଷ ଆଉ ସାରୁ ଚାଷ କାହା ନିର୍ଦ୍ଦେଶରେ ହେଉଛି ବୋଲି ତୁଳସୀପୁର ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ କହିଥିଲେ, ବର୍ଷା ଦିନ ଚାଲିଥିବାରୁ ସେଠାରେ ପିଲାମାନେ ଖେଳିପାରିବେ ନାହିଁ, ସେଥିପାଇଁ ହଳଦୀ ଚାଷ କରାଯାଇଛି ଏବଂ ଏହା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ସରିଯିବ, ତାପରେ ପିଲାମାନେ ସେଠି ଖେଳିପାରିବେ। ହଳଦୀ ଚାଷରୁ ଯାହା ଲାଭ ହେବ, ତାହା ସ୍କୁଲର ଡେଭଲପ କାର୍ଯ୍ୟରେ ଲାଗିବ। ବିଦ୍ୟାଳୟରେ ଯାହା ବି କାର୍ଯ୍ୟ ହେଉଛି, ବିଦ୍ୟାଳୟରେ ଥିବା କମିଟି ମେମ୍ବରମାନଙ୍କ ନିଷ୍ପତ୍ତିରେ ହେଉଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। କମିଟିରେ ଥିବା ମେମ୍ବରମାନଙ୍କୁ ପଚାରିବାରୁ ସେ କୁହନ୍ତି, ସେମିତି କିଛି ରେଜୁଲେସନ କମିଟିରେ ପାସ୍ ହୋଇନାହିଁ, ଆମେ ସେ ବିଷୟରେ ଜାଣିନାହୁଁ। ଯେଉଁ ହଳଦୀ ଚାଷ ହେଉଛି, ପ୍ରଧାନ ଶିକ୍ଷୟିତ୍ରୀ ଜାଣିଥିବେ, ଆମେ ସେ ବିଷୟରେ ଜାଣିନାହୁଁ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।